କେବେ ଆପଣମାନେ ଏମିତି ଏକ ଦରଗା ଦେଖିଛନ୍ତି କି, ଯୋଉଠି ମୁସଲିମ ଲୋକଙ୍କଠୁ ବେଶୀ ହିନ୍ଦୁ କମ୍ୟୁନିଟିର ଲୋକମାନେ ଯାଉଥିବେ? ଚାଲନ୍ତୁ, ଆଜି ସେମିତି ଗୋଟେ ଦରଗାକୁ ଆମେ ଏକ୍ସପ୍ଲୋର କରିବା। ସୋ ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଏମିତି ଗୋଟେ ସ୍ଥାନ ବିଷୟରେ ଜାଣିବା, ଯୋଉଠି ହିନ୍ଦୁ ମୁସଲିମ ସଦ୍ଭାବନାର ଗୋଟେ ଅନୋଖା ଉଦାହରଣ ଦେଖିବା ପାଇଁ ମିଳେ। ମୁଁ ଆଜି କହୁଛି ବାଲେଶ୍ୱରରେ ପ୍ରସିଦ୍ଧ ଥିବା ବାବା ଭୁଜାଖିଆ ପୀରଙ୍କର ଦରଗା ବିଷୟରେ। 16ଶହ ଶତାବ୍ଦୀର ସୁଦୂର ବାଗଦାଦରୁ ଆସିଥିଲେ ହଜରତ ସ୍ୱାଲେ ମହମ୍ମଦ, ଯିଏ ଥିଲେ ଜଣେ ସୁଫି ସାଧୁ। ସେତେବେଳେ ବାଲେଶ୍ୱରରେ ହଇଜା ରୋଗ ବ୍ୟାପିଥିଲା। ସେ ଆସିବା ମାତ୍ରେ ହିଁ ରୋଗୀମାନଙ୍କର ସେବା କରିବାରେ ଲାଗି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଠାରୁ ସେ କେବଳ ଭୁଜା ଖାଇ ଚଳୁଥିଲେ ଓ ନିଜେ ଖାଇବା ସହ ଗରିବ ପିଲାମାନଙ୍କୁ ମଧ୍ୟ ବାଣ୍ଟୁଥିଲେ। ଏଠି ମୁଁ ଆପଣଙ୍କୁ ଜଣେଇ ଦେବା ଉଚିତ ଯେ ଉତ୍ତର ବାଲେଶ୍ୱରରେ ମୁଢ଼ିକୁ ଭୁଜା ବୋଲି କୁହାଯାଏ। ବାବା ତାଙ୍କର ଶେଷ ନିଶ୍ୱାସ ଗୋଟେ ନିମ ଗଛ ତଳେ ତ୍ୟାଗ କରିଥିଲେ, ଯାହା ଆଜି ଆସ୍ଥାନା ଶରୀଫ ନାମରେ ଜଣାଶୁଣା ଅଛି। ପ୍ରତି ସପ୍ତାହ ଗୁରୁବାର ଏବଂ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଏଠି ଉର୍ସ ଉତ୍ସବ ପାଳନ କରାଯାଏ। ଉର୍ସ ସମୟରେ ବାବାଙ୍କର ସମାଧିକୁ ସ୍ନାନ କରାଯାଏ। ଲକ୍ଷ ଲକ୍ଷ ଲୋକ ଆସି ଚାଦର ଚଢ଼ାନ୍ତି। କୁଇଣ୍ଟାଲ କୁଇଣ୍ଟାଲ ମୁଢ଼ି ଭୋଗରେ ଲାଗେ ଆଉ ଶୁଦ୍ଧ ଶାକାହାରୀ ଭୋଜନ ମଧ୍ୟ ସେବନ କରାଯାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସି ମାନସିକ ମାଗି ସୂତା ମଧ୍ୟ ବାନ୍ଧି ଯାଇଥାନ୍ତି। ବାବାଙ୍କର ଏହି ଦରଗା କେବଳ ଏକ ଧାର୍ମିକ ସ୍ଥଳ ନୁହଁ, ଏହା ହିନ୍ଦୁ ମୁସଲିମ ମାନଙ୍କର ଏକତା ଏବଂ ଭାଇଚାରାର ଏକ ପ୍ରତୀକ। ପ୍ରତିବର୍ଷ ଉର୍ସ ସମୟରେ ମୁସଲିମ ଲୋକଙ୍କଠୁ ବେଶୀ ହିନ୍ଦୁ ଲୋକଙ୍କର ସଂଖ୍ୟା ବହୁତ ମାତ୍ରାରେ ବେଶୀ ଥାଏ। ତେଣୁ ଏହା ଆମ ଓଡ଼ିଶାର ସଂସ୍କୃତିର ଏକ ଜ୍ୱଳନ୍ତ ଉଦାହରଣ। ଆପଣମାନେ ବାଲେଶ୍ୱରରେ ଥିବା ବାବା ଭୁଜାଖିଆ ପୀରଙ୍କର ଦରଗା କେବେ ଯାଇଛନ୍ତି କି? ଯଦି ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ତ ଯାଇ ଆସିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ।